তুমি কারো সন্ধানে পাইছ? ঘরে সুশান্ত ହେଲେ ସୁନିତା ତ ଆଉ ନାହିଁ। ତାକୁ ମୁଁ କି ଜବାବ ଦେବି? କଣ କହିବି ବୁଝେଇବି? ଭାଇ ଖୁସିର ଆଶୟଟା ଆଜି ଭାଙ୍ଗି ଯାଇଛି। ଆମ ଆଶାର କୁଟୀରଟା ଆଜି ଧ୍ୱଂସ ବିଧ୍ୱଂସ ହୋଇଯାଇଛି। ସୁଶାନ୍ତ ତୁ ଜାଣିଛୁ ସୁଶାନ୍ତ ଆରେ ମତେ ମାରିକ ଅପେକ୍ଷା ଚକ୍ରାନ୍ତ କରାଯାଇଥିଲା। ଭାଇ ଶେଷ ଥର ପାଇଁ ସୁନିତା ରୁମରୁ ଏଇ ଚିଠିଟା ପାଇଥିଲି। ଆମକୁ ଡିମୋଲାଇଜ କରି ଏଇଟା ଗୋଟେ ଷଡ଼ଯନ୍ତ୍ର। ସୁନିତାକୁ କିଡନାପ କରା ନିଆଯାଇଛି। ଏମିତି ମଦ ପିଇ ଏତେ ଆଣି କଲେ କିଛି ପରେ ହବନି।